पवित्र कुमार पूर्णिमा अवसर में रूपाथाड़िया न्यूज तरफ आपण मानक अनेक अनेक शुभेच्छा और शुभकामना प्रणाम ओडिशा नम नम गुरवे नम आम जो कार्यक्रम आरंभ करूँ स्वतंत्र उपस्थापना कार्यक्रम प्रणाम ओडिशा गुरवे नम आदर्श गुरु मान को आम समाज में जो गुरु मान रही जो भूमिका अच्छी गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मी श्री गुरवे नम से गुरु मान पूज्य पूजार कार्यक्रम स्वरूप आम भल गुरु को सन्धान करूँ ताक विषय दुई पद तक सहित आलाप करूँ से कथा को जनमानस प्रचार प्रसार करूँ यह हूँ रूपाथाड़िया एक अभिनव प्रयास यही अवसर में आम आज खैरा ब्लक नंदुर ग्राम से जड़े आदर्श गुरु घर पहुँची एकाधार जड़े खाली छात्रवत्सल शिक्षक नुहति जहाँ समाज पर त्याग रही एक साहित्य अनुष्ठान गठन करिबा एवं साहित्य प्रति अनुराग मुख्यत कहवाक गले जे साहित्य पागल से भली जड़े बंधु पाखे आम आज पहुँची छूँ ओडिशा माटीर गर्व एवं गौरव खाली खैरा सिमुलिया उपदार नुहे समग्र बालेश्वर जिले में एक चर्चित ना श्रीजुक्त लंबोदर नंद महोदय अत्यंत आश्चर्य कथा एक एक स्मरणीय कथा निजर पुअर जन्मदिन को जी निज बासभवन एक साहित्य उत्सव भाव पालन करती से ही जड़े एक अनन्य प्रतिभार अधिकारी बंधु लंबोदर नंद महोदय घरे पहुँची एका भाई लंबोदर नुहति तांकर श्रीमती कल्याणी नंद महोदया मध्य जने गुरुमा एवं आदर्श गुरु हिसाब रे से सुपरिचित खैरा ब्लॉक रे आमे आज तांको सहित दुई पद अंतरंग कथा हवा भाई आपण को रूपाथाड़िया तरफ अनेक अनेक शुभेच्छा और शुभकामना आपण रूपाथाड़िया जने शुभेच्छु एवं रूपाथाड़िया प्रति आपण आंतरिकता रही आम भी मध्य दिने रूपाथाड़िया जन्मोत्सव में आपन को संबर्धित करूँ से पुणि थे आपन को अनेक अनेक शुभेच्छा और शुभकामना जनावि आम आज दुई बंधु एक अंतरंग आलाप करवा आज भाई एक पवित्र दिवस आम आपण घर पहुँचु वास्तविक आपणकर जो आतिथ्यता प्रदान ताबे भूल नुहे सर आपण तो जड़े आदर्श शिक्षक भाव में परिचित होते साहित्य प्रति आपण को अनुराग आसला कहीं धन्यवाद आपण निरंतर आपण जने वरिष्ठ शिक्षक एवं अवसरप्राप्त आज न्यूज चैनलटे करूँ जड़े आगधाड़ जड़े राज्यपाल पुरस्कार प्राप्त शिक्षक तेणु आपण सब जानी एवं आपणकर गोटे चिंतन शक्ति अच्छे बोली मो पाखक ये अनालोचित ग्राम्य भितर गोटे जने साधारण मनीष को चिन्हबार आप सफल आउ से मु प्रसार प्रथम प्रभु जगन्नाथ निकट में प्रार्थना करपणकर ये भविष्य जो कार्य आहरी आगुआ को जाऊ सुख पथ सुगम हो एवं ये चैनल मध्य बहुत वृद्धिप्राप्त हो बड़ हो विभिन्न ये अनालोचित जो प्रतिभा सब रही आप लोकलोचन आनतु आपण जो प्रश्न पचारे मो पिलादिन मो साहित्य प्रति कहीं जानी मो बापा दीपहर बसिकी माने खरा मुझे सोई जाए कि सीए मु उठला बेलू सी दिधाड़ी लिखिदे थे पद दीपदे दीपदे एम सब लिखे मुझे बापा को कौन लिखुं से कथा को ध्यान दिए मो पादिन पाठ पढ़वे बापा मत बहुत कष्ट बहुत कष्ट उड़िया खाई उड़िया उपास रही खंडे गेंजी तौला पैंट पिंधि पांची पांची गामुछार जामा हो पिंधि भल माने बहु कष्ट बापा सब बड़े बैशाख मास हेले आमर कर्ज आसीबो रज बेलू कर्ज आसले आमर पिठा हबो धान चावल आसले तेणु यही देखु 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 मो भीतर गोटे गोटे सृजनात्मक अनुभूति टिके टिके आसला तेणु धीरे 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 मुझे लिखा आरंभ कली धन्यवाद आपण
ବର୍ତ୍ତମାନ ଲକ୍ଷ୍ମୀ ଏବଂ ସରସ୍ୱତୀ ଦୁଇ ଜଣଙ୍କର ବରପୁତ୍ର ପାଲଟି ଯାଇଛନ୍ତି। ଆପଣ ସାହିତ୍ୟ ସାଧନାରେ ଯେଭଳି ଭାବରେ ପ୍ରଗାଢ଼ ପ୍ରଚେଷ୍ଟା ରହିଛି, ସେହିଭଳି ଭାବରେ ମାଆ ଲକ୍ଷ୍ମୀଙ୍କର ମଧ୍ୟ ଆପଣଙ୍କ ପ୍ରତି ଆଶୀର୍ବାଦ ରହିଛି। ସବୁଠୁ ଭଲ କଥା, ପୁଅଟି ମଧ୍ୟ ଜଣେ ମେଧାବୀ ଛାତ୍ର ଭାବରେ ସିଏ ସୁନାମ ଅର୍ଜନ କରିଛି। ତେବେ ସାର୍, ଆପଣ ସାହିତ୍ୟ ସୃଷ୍ଟି କଲେ, ତାପରେ ପୁଣି ସାହିତ୍ୟ ପ୍ରତି ଏକ ପାଗଳ ହୋଇଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଆପଣଙ୍କର ଯେଉଁ ଅବଦାନ ରହିଛି ତାକୁ ନିଶ୍ଚିତ ଭାବେ ଭୁଲିବାର ନୁହେଁ। ତାପରେ ଆପଣ ଏକ ଅନୁଷ୍ଠାନ ଗଠନ କରିଛନ୍ତି, କୁନ୍ତଳା କଲ୍ୟାଣୀ ସାହିତ୍ୟ ଅନୁଷ୍ଠାନ, ଯେଉଁଥିରେ କଲ୍ୟାଣୀଙ୍କୁ ସହଧର୍ମିଣୀ କଲ୍ୟାଣୀଙ୍କୁ କଲ୍ୟାଣୀଙ୍କ ନାଁକୁ ତା ଯୋଡ଼ିଛନ୍ତି। ଏ ପୁଣି ସେଥିରେ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ କରୁଛନ୍ତି। ଆପଣଙ୍କର ବର୍ତ୍ତମାନ କୁନ୍ତଳା କଲ୍ୟାଣୀ ସାହିତ୍ୟ ଅନୁଷ୍ଠାନର ସ୍ଥିତି କ'ଣ ଅଛି ଏବଂ ଆଗକୁ କ'ଣ ଯୋଜନା ରଖିଛନ୍ତି? କୁନ୍ତଳା କଲ୍ୟାଣୀ ସାହିତ୍ୟ ସଂସଦ ଗୋଟେ ମାନସ ସନ୍ତାନ। ଆମ ଦିଦି କୁନ୍ତଳା ମହାରଥା ସେ କଣ୍ଟାବଣିଆ ପ୍ରାଇମେରୀ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ତାଙ୍କ ସହିତ ମୁଁ ସେଠି ଗୋଟେ ଅଣ ଅନୁଦାନ ପ୍ରାପ୍ତ ପ୍ରାଥମିକ ମୟ ବିଦ୍ୟାଳୟରେ ମୁଁ ପ୍ରଧାନ ଶିକ୍ଷକ ଥିଲି। ସେହି ସମୟରେ ତାଙ୍କ ସହିତ ମୋର ଭେଟ ହୁଏ ଏବଂ ସିଏ କୁହେ ଲମ୍ବୋଦର ଗୋଟେ ସାହିତ୍ୟ ଅନୁଷ୍ଠାନ କଲେ ତୁ ଟିକେ କର, ତୁ ଯୁବକ ଲୋକ ଟିକେ କର। ତାଙ୍କର ପ୍ରେରଣା, ତାଙ୍କର ଇଚ୍ଛା, ତାଙ୍କୁ କଥା ଅନୁସାରେ ମୁଁ କ'ଣ କଲି ନା, ମୁଁ ମୋ ନିଜ ସହଧର୍ମିଣୀ, ସେତେବେଳେ ମୋ ସହଧର୍ମିଣୀ ଆସିନଥିଲେ, ତାପରେ ସେ ଆସିକି ପହଞ୍ଚିଲେ ବିବାହ ପରେ। ମୁଁ ଗୋଟେ ମନକୁ ନିଜକୁ ଗୋଟେ ଚିନ୍ତା କଲି, ମୁଁ ତାନେ ଗୋଟେ ଅନୁଷ୍ଠାନ ଗଢ଼ିବା ଏବଂ ଏ ଅନୁଷ୍ଠାନର କେହି ମାନେ ସଦସ୍ୟ ବା ସଦସ୍ୟା ଅର୍ଥଟିଏ କେହି ଦାନ କରିବେନି, କେହି ଦେବେନି, କାହାକୁ ପୀଡ଼ା ଦିଆଯିବନି। ଆର୍ଥିକ ପୀଡ଼ା ସବୁ ପୃଥିବୀର ସବୁଠାରୁ କଷ୍ଟ ପୀଡ଼ା ଯେ ଥାଏ, ଅଭାବ ଦୈନ୍ୟତା ହେଉଛି ପ୍ରଥମ ପୀଡ଼ା, ଦ୍ୱିତୀୟ ପୀଡ଼ା ହେଉଛି ରୋଗ। ତେଣୁ ଏଇ ଯେଉଁ ପୀଡ଼ା କାହାରିକୁ ଦେବାକୁ, ସେ ଦୁଇ ଜଣଙ୍କର ମନସ୍ଥ ଥିଲା ଆମେ ଦୁଇ ଜଣ ପଇସା ଦେବୁ, ତୁମେ ସଂସଦଟିଏ କର। ଏବଂ ସେଥିପାଇଁ କୁନ୍ତଳା ମହାରଥାଙ୍କର ସ୍ୱାମୀ ଯିଏ ଥିଲେ ପଳାଶପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଦାମ ଚରଣ ରାଉତ, ସିଏ ମୁଁ ଦୁଇ ଜଣ ଆବାହକ ଭାବରେ କାର୍ଯ୍ୟ କରି କୁନ୍ତଳା କଲ୍ୟାଣୀ ନାମରେ ସାହିତ୍ୟ ଅନୁଷ୍ଠାନଟିଏ ଗଢ଼ିଲୁ। କାରଣ ସିଏ ଦୁଇ ଜଣ ଯେତେବେଳେ କଲ୍ୟାଣୀ ଦେବ ଅର୍ଥ, କୁନ୍ତଳା ଦେବ ଅର୍ଥ, ତେଣୁ ଦୁଇ ଜଣଙ୍କର ଅବଦାନରେ ଯେହେତୁ ଇଏ ସଂସଦରେ ଅର୍ଥ ନହେଲେ ତ କିଛି କରିହେବନି, ତେଣୁ ତାଙ୍କରି ପାଇଁ ଏବଂ କୁନ୍ତଳା ମହାରଥା ଜଣେ ଭଲ କବୟିତ୍ରୀ ମଧ୍ୟ ଏବଂ କଲ୍ୟାଣୀ ମଧ୍ୟ ସାହିତ୍ୟ ପ୍ରତି ରୁଚି ରହିଛି, ତେଣୁ ସେ ଦୁଇ ଜଣଙ୍କୁ ନେଇ ସେଇଥିପାଇଁ ଆମର କୁନ୍ତଳା କଲ୍ୟାଣୀ ସାହିତ୍ୟ ଅନୁଷ୍ଠାନଟିଏ ଗଢ଼ି ଉଠିଲା। ଏବଂ ସେ ଅନୁଷ୍ଠାନ ବର୍ତ୍ତମାନ ଶୈଶବ ପାରେଇ ଏବଂ ବାଲ୍ୟାବସ୍ଥା ଅତିକ୍ରମ କରିବାକୁ ଯାଉଛି। ଆଜିକି 7 ବର୍ଷ ହୋଇଗଲାଣି ସେ ଅନୁଷ୍ଠାନ, ତାହା ମଧ୍ୟ ରେଜିଷ୍ଟ୍ରେସନ୍ ହୋଇଛି। ବାଲେଶ୍ୱର ବର୍ତ୍ତମାନ ରେଜିଷ୍ଟ୍ରେସନ୍ ସାହିତ୍ୟ ଅନୁଷ୍ଠାନରୁ ହୋଇପାରୁନି, ବର୍ତ୍ତମାନ କଟକରେ ସେଇଟା ମଧ୍ୟ ରେଜିଷ୍ଟ୍ରେସନ୍ ହୋଇଛି। ଅନୁଷ୍ଠାନ ବହୁତ ଦୂରଦୂରାନ୍ତରୁ ଆସୁଛନ୍ତି ସଭ୍ୟ। ଆଜି ଆପଣ ଯେଉଁ ଅଛନ୍ତି ନିରଞ୍ଜନ ସାର୍, ବର୍ତ୍ତମାନ ଯେଉଁ ସାକ୍ଷାତକାର ନେଉଛନ୍ତି, ସିଏ ମଧ୍ୟ ସେଠି ସହ ସମ୍ପାଦକ, ସିଏ ଜଣେ ଶୁଭେଚ୍ଛୁ ସେ ଅନୁଷ୍ଠାନର। ତେଣୁ ସବୁ ଦୃଷ୍ଟିରୁ ବର୍ତ୍ତମାନ ଅନୁଷ୍ଠାନ ଏକରକମ ମୋତେ ବହୁତ ଭଲ ଲାଗୁଛି, କାରଣ ବହୁତ ବର୍ଷିଆନ କବି ଗାଁ ଗହଳରେ ଅନାଲୋଚିତ ଯେଉଁ ମାନେ ତାଙ୍କୁ ଚିହ୍ନିନଥିବା, ଜାଣିନଥିବା, ସାହିତ୍ୟ ପ୍ରତି ରୁଚି ରଖିଥିବା, ଶବ୍ଦକୁ ତୁଳି ଧରୁଥିବା, କଲମର ଲେଖା ଜାଣିଛନ୍ତି କିନ୍ତୁ ସେମାନେ ଆଲୁଅକୁ ଆସିବା ପାଇଁ ସେମାନେ ଯେଉଁ ସନ୍ଧାନୀ, ସେ ସବୁ ତାଙ୍କ ଭିତରେ ପହଞ୍ଚୁଥିଲାନି। ସେ ଆଲୁଅର ଟିକିଏ ବାର୍ତ୍ତା ସେଇ କୁନ୍ତଳା କଲ୍ୟାଣୀ ସାହିତ୍ୟ ଅଂଶ ତାଙ୍କ ପାଖରେ ପହଞ୍ଚିଛି। ବହୁତ ଖୁସି ଲାଗେ ଏଇ ଅଳ୍ପ ଦିନ ତଳରେ ଅନୁଷ୍ଠାନଟି ଗୋଟେ ତା'ର ଶାରଦୀୟ ଆସର କଲା, ସେଥିରେ 60-70 ଜଣ କବି, କେବଳ ଯେଉଁମାନେ ଲେଖକ ସେହିମାନେ ଆସିଥିଲେ, ଏତେ ସୁନ୍ଦର ଲାଗିଲା। ଏବଂ ଗ୍ରାମାଞ୍ଚଳ ଲୋକମାନେ ସବୁ ଆସିଥିଲେ, ଆଉ ବହୁତ ବୟୋଜ୍ୟେଷ୍ଠ ଲୋକ, ଅଧ୍ୟାପକ, ଏମିତି ଡାକ୍ତର, ଆଉ ସମୟ ବାହାର କରି ସେମାନେ ଇଞ୍ଜିନିୟର ସେମାନେ ଏ ଅନୁଷ୍ଠାନକୁ ଆସୁଛନ୍ତି। ଏଥିପାଇଁ ମୁଁ ମାନେ ଅନ୍ତରର ବହୁତ ଏତେ ଖୁସି ଏବଂ ଭାବୁଛି ସେଠି ଦୁଇ ଜଣ ନାରୀ ନୁହନ୍ତି, ଯେମିତି ଗୋଟେ ଈଶ୍ୱର ମାନେ ପାର୍ବତୀଙ୍କର ଗୋଟେ ବହୁମୂଲ୍ୟ ଗୋଟେ ପୀଠସ୍ଥଳ ପାଲଟି ଯାଇଛି ଏବଂ ସେ ଅନୁଷ୍ଠାନ ଆଗକୁ ଯିବ, ଏଇ କଥା ମୋର ଧନ୍ୟବାଦ। ପୁଣି ଆମେ ଦେଖିଛୁ ଆପଣଙ୍କ କୁନ୍ତଳାଙ୍କୁ ମା ଦୃଷ୍ଟିରେ ଦେଖିଥିଲେ, କାରଣ ଆପଣଙ୍କୁ ସାହିତ୍ୟ ସୃଷ୍ଟି କରିବାରେ ତାଙ୍କର ଅବଦାନ ଥିଲା। ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ସାମିଲ ହୋଇଗଲେ ଆଉ ଆପଣଙ୍କର ସହଧର୍ମିଣୀ ମହୋଦୟା, ଏବଂ ସେ ମଧ୍ୟ ସାହିତ୍ୟ ଅନୁରାଗୀ ମଣିଷଟିଏ, ଆଦର୍ଶ ଶିକ୍ଷୟିତ୍ରୀ।
ତ ସାର୍ ଆଉ ଗୋଟେ ଭଲ କଥା ମୁଁ ଚିନ୍ତା କରେ ଆମେ ଆମ ମୁଣ୍ଡକୁ ଆସୁଛି ଆପଣ ମନକୁ ଆସୁଛି ଆପଣ ଯେ ଆପଣଙ୍କର ପୁଅର ଜନ୍ମଦିନକୁ ଏଭଳି ଏକ ରୁଚିରେ କାହିଁକି ଆରମ୍ଭ କଲେ ଯେ ପୁଅର ଜନ୍ମଦିନରେ ସାହିତ୍ୟ ଆଲୋଚନା କରିବା ଏ କଥା କାହିଁକି ଏଭଳି ଏକ ଉଦ୍ୟମ କାହିଁକି ମନରେ ଆସିଲା ଏଭଳି ଆସିବାର ଉଦ୍ଦେଶ୍ୟ କ'ଣ ମୁଁ ହେଉଛି ଗୋଟେ ସାହିତ୍ୟର ମାନେ ସମୁଦ୍ର ଗୋଟେ ଯଦି ସାହିତ୍ୟ ହୁଏ ତା'ର ଗୋଟେ ଢେଉ ଆସିଲା ପରେ କିଛି ବାଲିକଣା ଆଉ ଶାମୁକା ଛୋଟ ଛୋଟ ଶାମୁକାନୁ ଭସି ଆଣି ଢେଉରେ ରଖିଦିଏ ଏବଂ ସେମାନେ ଆଉ ପାଣି ଛୁଇଁ ପାରନ୍ତିନି ଯଦି ପାଣି ଢେଉ ଆସେ ତାହେଲେ ସେ ଯାଆନ୍ତି ନହେଲେ ସେଠି ଶୁଖି ଶୁଖି ମରିଯାଆନ୍ତି ମୁଁ ସେଇମିତି ଏମିତି ଏକ ବାଲିରେଣୁ ବା ଏମିତି ଏକ ଶାମୁକା ଯେ ସେ ଢେଉରେ ପଳାଇ ଆସିଥିଲା ଏବଂ ଢେଉ ଭିତରେ ମୁଁ ସେ ବାଲୁକା ସଜାରେ ବର୍ତ୍ତମାନ ଶୁଖି ଶୁଖି ଚାଲିଛି ଫେରେ ମୁଁ ଅନେଇଛି ଢେଉ ଆସିବ କେବେ ଢେଉ ଆସିଲେ ହୁଏତ ମୋ ଜୀବନ ନାଶ ମୁଁ ପାଇବି ତେଣୁ ଏଇଭଳି ଯେଉଁ ସାହିତ୍ୟର ଜନ୍ମ ସାହିତ୍ୟର ମୋ ବାପା ଜଣେ ଅଳ୍ପ ସ୍ୱଳ୍ପ ଲେଖୁଥିଲେ ତେଣୁ ସେଇ ଯେଉଁ ଗୋଟେ ଭାଷା ଯେଉଁ ଗୋଟେ ଗୋଟେ ଯେଉଁ ସୃଷ୍ଟିର ଯେଉଁ ଗୋଟେ ଆଦ୍ୟ ସୃଷ୍ଟି ଯେଉଁଟା କହନ୍ତି ସେ ଆଦ୍ୟ ସୃଷ୍ଟି ଭିତରେ ମୁଁ ଜନ୍ମ ନେଇଛି ତେଣୁ ମୋ ଭିତରେ ହୁଏତ ଭାଷା ଜ୍ଞାନର ଅଭାବ ଥାଇପାରେ ଏବଂ ସୁଲେଖକ ଜଣେ ବଡ଼ ଲେଖକ ହୋଇନପାରେ କିନ୍ତୁ ସେଇ ସାହିତ୍ୟର ସମୁଦ୍ର ଭିତରୁ ମୁଁ ଭାବୁଛି ଜନ୍ମ ନେଇଛି କାହିଁକିନା ସେଇଥିପାଇଁ ମୁଁ ମୋତେ ସାହିତ୍ୟଟାକୁ ଆପଣେଇ ନେଇଛି ଏବଂ ଏହାରି ଭିତରେ ମୁଁ ଦେଖିଛି ମୋ ପୁଅଟି ମୋର ଏକମାତ୍ର ପୁଅ ଜଣେ ଗୋଟେ ବେଟା ଗୋଟେ ଫିଲ୍ମ ହିନ୍ଦୀ ଫିଲ୍ମ ଗୋଟେ ବେଟା ମୁଁ ଦେଖିଥିଲି ସନ୍ତାନ ଯେଉଁଟା ତେଣୁ ସନ୍ତାନ ହିଁ ଶେଷର ବାପା ମାଆଙ୍କର ଆଶାବାଡ଼ି ହୁଏ ଅନ୍ଧର ଲଉଡ଼ି ହୁଏ ସୂର୍ଯ୍ୟପତି ତେଜିଆନ ଯେତେବେଳେ ହୁଏ ସେ ଆଲୁକ ଦିଏ ସେ ଆଲୁକରେ ବୁଢ଼ାବୁଢ଼ୀ ଯେତେବେଳେ ବୟସର ଶେଷ ପ୍ରାନ୍ତରେ ଆମେ ଟିକିଏ ଚେଇଁ ଉଠୁ ଜୀବନ ନ୍ୟାସ ପାଏ ଆମ ଜୀବନ ଯେମିତି ମରିଯିବା ଦୁବ ଗଛଟା ଟିକିଏ ବର୍ଷା ପାଣି ପଡ଼ିଲେ ଫେର ଯେମିତି ଗଛଟା ଫେର ଉଠି ପଡ଼େ ଠିକ୍ ସେହିଭଳି ମୁଁ ଅନୁଭବ କରିଛି ସନ୍ତାନଟା ଆମ ପାଇଁ ସେହିଭଳି ଜରୁରୀ ତେଣୁ ମୁଁ ଅନୁଭବ କଲି ଯଦି ମୁଁ ସାହିତ୍ୟର ପୁଅ ଜନ୍ମଦିନରୁ ସମସ୍ତେ ଦୀପାଳି ଜାଳନ୍ତି ସମସ୍ତେ କ୍ୟାଣ୍ଡେଲ୍ ଜାଳନ୍ତି ମହମବତୀ ଜାଳନ୍ତି ମହମବତୀ ଲିଭାନ୍ତି କିନ୍ତୁ ଏଠି ମୋର ଉଲ୍ଟା ହୁଏ ତାର ଯେତେ ଜନ୍ମବାର୍ଷିକ ହୁଏ ସେଥିରେ ଗୋଟେ ଗୋଟେ ଦୀପ ଲଗାଯାଏ ଲିଭାଯାଏନି ଦିନ ତମାମ ଦୀପ ଜଳେ ଏବଂ ସେହି ଜନ୍ମଦିନରେ ମୁଁ ଯେହେତୁ ସେ ସାହିତ୍ୟର ଯେଉଁ ଅମାଅନ୍ଧାର ଭିତରେ ଯେଉଁ ଆଲୋକର ବର୍ତ୍ତିକା ଭିତରୁ ଗୋଟେ ଆଶ୍ୱାସନା ପାଇଛି ତେଣୁ ସେଇଥିପାଇଁ ମୋ ପୁଅ ଜନ୍ମଦିନଟାକୁ ସାହିତ୍ୟ ଏବଂ ପୁଅ ଜନ୍ମଦିନ ଜୀବନ ତମାମ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମାଟିର ସେ ହାତଟି ହଲୁଥିବା ପର୍ଯ୍ୟନ୍ତ ଏ ମାଟିରୁ ମୁଁ ଏ ସଂସାର ବିଦାୟ ନେବା ପର୍ଯ୍ୟନ୍ତ ସାହିତ୍ୟ ସେବାଟି ମୋ ପୁଅ ଜନ୍ମଦିନ କରିବି ବୋଲି ମୋର ଇଚ୍ଛା ଏବଂ ସିଏ ଅନୁଭବ କରୁ ଯେ ବାପା କାହିଁକି ମୋ ଜନ୍ମରେ କେକ୍ ନ କାଟି କେକ୍ ତା ଜନ୍ମଦିନରେ କଟାଯାଏନି ବା କାଟିବି ନାହିଁ କିନ୍ତୁ ତା ଜନ୍ମରେ ସାହିତ୍ୟ ସେବାଟି କରେ ଏବଂ ସେ ସାହିତ୍ୟ ଦୂରଦୂରାନ୍ତର ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଲେଣି ମୟୂରଭଞ୍ଜ ବାଲେଶ୍ୱର ଭଦ୍ରକ ଏବଂ କେଉଁଝର ଏବଂ ଯାଜପୁର ଆଉ ଆପଣଙ୍କର ଭୁବନେଶ୍ୱର କଟକ ଏହାରି ଭିତରେ କବିମାନେ ଆସି ପହଞ୍ଚିଲେ ତା ଜନ୍ମଦିନରେ ମୋତେ ବହୁତ ଆନନ୍ଦ ଲାଗେ ସେଥିରେ ମୁଁ ବିଭୋର ହୁଏ ମୁଁ ମାଟି ଆକାଶ ସବୁ ମିଶିଯାଏ ଯେମିତି ମୁଁ ଆଜି ଭାବେ ଗୋଟେ ଦିଗବଳରେ ଗୋଟେ ସୁନାର ପେଣ୍ଡୁ ମୋ ପାଖକୁ ଆମ ପାଖକୁ ଆସି ଏବଂ ଜନ୍ମ କରୁଛି ଯେଉଁ ସୁନାର ସବୁ ପାଲଟି ଯାଉଛି ମୋ ସଂସାର ମାଟି ପୁରା ସବୁ ପବିତ୍ର ହେଉଛି ଶ୍ରୀକ୍ଷେତ୍ର ହୋଇଯାଉଛି ମୋ ଘର ଏଇଭଳି ଅନୁଭବ କରେ ସେଇଥିପାଇଁ ପୁଅ ଜନ୍ମଦିନରୁ ଧନ୍ୟବାଦ ସାର୍ ବାସ୍ତବିକ ଆପଣ ଆମେ ଦେଖିଛୁ ବହୁତ ସାହିତ୍ୟିକ ବନ୍ଧୁମାନଙ୍କର ପାଖରେ ତାଙ୍କର ଯଦି ଆପଣଙ୍କର ଯଦି ଉତ୍ତରାଧିକାରୀ ଠିକ୍ ଭାବରେ ଜଣେ ଉତ୍ତରାଧିକାରୀ ନ ମିଳିଛି ତାହେଲେ ସେ ସାହିତ୍ୟ ଅନୁଷ୍ଠାନ ବଞ୍ଚିବା ଭାରି କଷ୍ଟକର ବ୍ୟାପାର ହୋଇପଡ଼ିଛି ଏବଂ ଏଇଟା ଆମେ କେତେକ ଅଙ୍ଗେଲି ବି ହେଲା କଥା ମଧ୍ୟ ଦେଖିଛୁ ତେଣୁ ଧନ୍ୟବାଦ ସାର୍ ଆପଣଙ୍କୁ ଆପଣ ଆମ ସହିତ ମିଶିଲେ ଆପଣ ଆମକୁ ବହୁ କଥା ଆପଣଙ୍କର ଉପାଦେୟ କଥା କହିଲେ ଆପଣଙ୍କ ସହିତ ଆମର ଏ ଯେଉଁ ସମ୍ପର୍କ ଏ ଚିରଜୀବୀ ହେଉ ଏବଂ ଆପଣ ଆମେ ସେ ଜଗତନ୍ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଆପଣଙ୍କର ଯାତ୍ରା ସୁଗମ ହେଉ ଏବଂ ଆପଣଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଉଦ୍ଦୀପନା ଅଛି ତାହା ଅଧିକ ରୁଦ୍ଧିମନ୍ତ ହୁଏ ଆପଣ ଆଗକୁ ଆଗକୁ ବଢ଼ନ୍ତୁ ସାର୍ ଆଉ ଗୋଟେ କଥା ମୋର ମନକୁ ଆସିଲା ଆପଣ ବର୍ତ୍ତମାନ ଯେଉଁ କୋଭିଡ଼ ମହାମାରୀ କୋଭିଡ଼ ସମୟରେ ଶିକ୍ଷା ବ୍ୟବସ୍ଥା ଆମ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଏକବାର ଉଜୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ତେଣୁ ଆପଣ କ'ଣ ସମାଜକୁ ସେଇ କୋଭିଡ଼ ସମୟରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ରହିବ ଟିକିଏ କହିବେ ମହାମାରୀ ତ ଆସିବ ବାତ୍ୟା ତ ଆସିବ ସବୁ ଆସିବେ ପ୍ରକୃତିର ସେଇଟା ଖେଳ ଆସିବ କିନ୍ତୁ ତାହାକୁ ଆମେ ସେଗୁଡ଼ିକ ଗୋଟେ ସ୍ୱ ଗୋଟେ ଢେଉ ଆମେ ନଈ ପଡ଼ିକି ନଈ ପଡ଼ିଲେ ଯେମିତି ସମୁଦ୍ର ଢେଉଟା ଆମ ଉପରେ ପଳାଇଯାଏ ଏବଂ ଆମେ ଫାଙ୍କା ହୋଇଯାଏ ଏଭଳି ମହାମାରୀ ଗୋଟେ ଢେଉ ଏଇ ମହାମାରୀର ଆଜିକାଲିର ପିଲାମାନେ ଟିକିଏ ଦୁର୍ବଳ ମନା ଆଜିକାଲିର ପିଲାମାନେ ଟିକିଏ ପରିଶ୍ରମ ନୁହନ୍ତି କଷ୍ଟ ସହିଷ୍ଣୁ ନୁହନ୍ତି କିନ୍ତୁ ଆମ ପିଲାଦିନ ବା ସେ ନିରଞ୍ଜନ ସାର୍ ଆପଣ
ପିଲାଦିନର କଷ୍ଟଟା ଆମେ ଏଭଳି ଢେଉ ଖାତିର କରୁନି, କେତେ ଯାଇଛି ମହାମାରୀ ତ ସାମାନ୍ୟ କଥା, ସେତେବେଳେ ଆଗରୁ କୁହନ୍ତି ବାଡ଼ି ରୋଗ ଝାଡ଼ା ବାନ୍ତି ରୋଗ ଶହ ଶହ କୋଟି କୋଟି ଲୋକ ମରିଯାଇଛନ୍ତି ଖାତିର ନାହିଁ ସେଇଭଳି, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ମାନେ ବିଭିନ୍ନ ପ୍ରକାର ଯୋଜନା କରୁଛି ଏବଂ ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ସବୁ ଇଏ କରୁଛନ୍ତି, ତା ସତ୍ତ୍ୱେ ପିଲାମାନେ ଟିକିଏ ବିମୁଖ ହେଉଛନ୍ତି ପାଠପଢ଼ାରେ। ଏହାର କାରଣ ହେଉଛି ଟିକିଏ ସୌଖୀନ ସ୍ୱଭାବରେ ହୋଇଗଲେଣି ଏବଂ ପରିଶ୍ରମଟାକୁ ସେମାନେ ବେଶୀ ଗୁରୁତ୍ୱ ଦେଉନାହାନ୍ତି, କିନ୍ତୁ ଏହି ମହାମାରୀ ସମୟରେ ପିଲାମାନେ ଘରେ ରୁହନ୍ତୁ ପଛେ କିନ୍ତୁ ପରିଶ୍ରମଟାକୁ ମୂଲ୍ୟବାନ ଗୋଟେ ମାନେ ସମୟଟା ଅପେକ୍ଷା କରେନି, ସମୟଟା ପଳେଇଯିବ, ସମୟ କିଛି ଆସେ ଭଲ ଆସିଲେ ପଳେଇଯିବ, ଖରାପ ଆସିଲେ ପଳେଇଯିବ, ପିଲାମାନେ ସମୟଟାକୁ ଜଗି ଘରେ ପାଠ ପଢ଼ିଲେ ଏଇ ଯେଉଁ ମହାମାରୀଟା ଆମ ଧୀରେ ଧୀରେ ଦୂରେଇଯିବ ଏବଂ ଭବିଷ୍ୟତର ଆପଣମାନେ ଯେ ଛୁଆମାନେ ଉତ୍ତର ମାନେ ଜାତି ନନ୍ଦିଘୋଷର ସେମାନେ ଯୋଗ୍ୟତମ ସାରଥିକି ବାହାରିବେ। ମୋର କଥା ହେଉଛି ଏଇଆ ଯେ ପିଲାମାନଙ୍କର ଅଗାଧ ପରିଶ୍ରମ ଦରକାର, ମହାମାରୀ ଆସୁ ଆହୁରି ଆସିବ ଅନେକ ଆସିବ, ଆଜି ମହାମାରୀ ଆସିଛି ଆହୁରି କାଲି ମହାବ୍ୟମ ଜ୍ୟୋତିଷ୍କ ପୁଞ୍ଜରେ ନିହାରିକା ଆସିକି ଏଠି ଦୁଲଦାଲ ପଡ଼ିବ, ତଥାପି ଆମକୁ ସହ୍ୟ ପଡ଼ିବ, କିନ୍ତୁ ଇଏ କଥାରେ ବିଚଳିତ ନୁହେଁ, ପିଲାମାନେ ଆଗକୁ ଆଗକୁ ନିଜେ ଯେମିତି ସ୍ୱ ପରିଶ୍ରମ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଯେଉଁଟା ସୃଜନୀ ଶକ୍ତି ଧୀ ଶକ୍ତି ମେଧା ଶକ୍ତି ଏଗୁଡ଼ା ସବୁ ଶକ୍ତିକି କରାୟତ କରିବା ଦରକାର ମୋର ପିଲାମାନେ, କାରଣ ମୁଁ ଶିକ୍ଷକତା କଲାପରେ ଏବେ ଅଧୁନା CRCC ପିଲାମାନଙ୍କର ସବୁ ରିସର୍ଚ୍ଚ ଦାୟିତ୍ୱରେ ମୁଁ ଟିକିଏ ରହିଛି, ଆଉ ମୋତେ ଭଲ ଲାଗେ ପିଲାମାନଙ୍କୁ କୁନି କୁନି କ'ଣ ଛୁଆମାନଙ୍କୁ ଏଗୁଡ଼ି ସବୁ ବୁଝିବାକୁ କହିବାକୁ ଘର ଘରକା ଯାଇ ମୁଁ ବୁଝାଏ ଏବଂ ପ୍ରତ୍ୟେକ ଅନୁଷ୍ଠାନକୁ ଯାଏ, ଏଇଭଳି ସବୁ ଯେଉଁ ମୋତେ ଟିକିଏ ଦିଆଯାଇଛି ଦାୟିତ୍ୱ ସରକାରଙ୍କ ମୋତେ ଦେଇଛନ୍ତି, ମୁଁ ବହୁତ ଆନନ୍ଦିତ ବହୁତ ଖୁସି। ଧନ୍ୟବାଦ ସାର୍, ଆମେ ଆପଣ କହିଲେ ଯେଉଁ ଆପଣ ଗୋଟେ କଥା ଚିନ୍ତା କରୁଛନ୍ତି ଯେଉଁ ଭାଗବତରେ ଅଛି କର୍ମ କରିଲେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଚାଇ, ଯଦି କର୍ମ କରିବା ଠିକ୍ କର୍ମକୁ ଠିକ୍ ଫଳ ମିଳିବ ଏହା ଧ୍ରୁବ ସତ୍ୟ, ତେବେ ଆମେ ସାର୍ଙ୍କର ଶ୍ରୀମତୀଙ୍କ ସହିତ ଟିକିଏ ମିଶିବା, ସେ ମଧ୍ୟ ଜଣେ ଗୁରୁମା ଆମର, ଯେଉଁ ତାଙ୍କ ସହିତ ଆମେ ଯଦି ନ ମିଶିବା ଗୁରୁମାଙ୍କ ସହିତ ତାହେଲେ ଆମର କାର୍ଯ୍ୟକ୍ରମ ଅଧୁରା ରହିଯିବ, ସେଥିପାଇଁ ପୁଣି ଥରେ ଆମେ ଆପଣଙ୍କୁ ବିଦା ଦେଇ ଆମେ ସେଇ ଗୁରୁମାଙ୍କ ସହିତ ମିଶିବା ପାଇଁ ପ୍ରୟାସ କରିବା ସାର୍ ଯିବା। ଆମେ ଲମ୍ବୋଦର ବାବୁଙ୍କର ତାଙ୍କର ଯେଉଁ ସହଧର୍ମିଣୀ ଅଛନ୍ତି ସିଏ ଜଣେ ସାହିତ୍ୟ ଅନୁରାଗୀ, ଆମେ ତାଙ୍କ ସହିତ ଦୁଇ ପଦ ଆଳାପ କରିବା ଏବଂ ସିଏ ଯେହେତୁ ସାହିତ୍ୟ ପାଇଁ ଜଣେ ସାହିତ୍ୟ ପାଗଳଙ୍କ ସହିତ ମିଶି ସିଏ ମଧ୍ୟ ସାହିତ୍ୟ ପାଗଳିନୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ମୁଁ ଦେଖିଛି ତାଙ୍କୁ ତାଙ୍କର ଯେଉଁ ଆତିଥ୍ୟତା ବନ୍ଧୁ ବତ୍ସଳତା ବାସ୍ତବିକ ମାନିବାର ହେବ, ସେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଭାବରେ ଖଇରା ବ୍ଲକରେ ପରିଚିତ। ଏବେ ଆମେ ପଚାରିବା ମ୍ୟାଡ଼ାମ୍ଙ୍କୁ ଆପଣଙ୍କ ପରିଚୟ ଦେବେ। ମୁଁ ଶ୍ରୀମତୀ କଲ୍ୟାଣୀ ପଣ୍ଡା, ଆଉ ସର୍ବପ୍ରଥମେ ତ ତାଙ୍କର ସହଧର୍ମିଣୀ, ତାପରେ ମୁଁ ଶିକ୍ଷକତା କରୁଛି ଆମର ସାରଡାଙ୍ଗ ଜିଏନ୍ ନୋଡ଼ାଲ ସାରଡାଙ୍ଗରେ ଅଛି, ସହକାରୀ ଶିକ୍ଷୟିତ୍ରୀ ଭାବରେ କାମ କରୁଛି ଆଉ। ତେବେ ଆପଣ ଲମ୍ବୋଦର ଭାଇଙ୍କ ଭଳି ଜଣେ ସାହିତ୍ୟ ପାଗଳକୁ କହି ମୁଁ ଆମେ ତାଙ୍କୁ ଆମେ ସାହିତ୍ୟ ଜଗତରେ ସେ ଜଣେ ପାଗଳ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବହୁମୂଲ୍ୟ ସମୟ ଦେଇ ଯେ ଏଭଳି ଭାବରେ ଏତେ କଥା କରିଛନ୍ତି, ଗୋଟେ ଘରେ ସାହିତ୍ୟ ପର୍ବ ସୃଷ୍ଟି କରୁଛନ୍ତି, ପୁଅର ଜନ୍ମଦିନକୁ ସାହିତ୍ୟିକମାନଙ୍କୁ ଡାକି ଅପ୍ୟାୟିତ କରୁଛନ୍ତି, ଇଏ ଛୋଟିଆ କଥା ନୁହେଁ। ତେବେ ଆପଣ ଲମ୍ବୋଦର ଭାଇଙ୍କ ଭଳି ଜଣେ ସାହିତ୍ୟ ଅନୁରାଗୀଙ୍କୁ ପାଇ ମୋ ମତରେ ସାହିତ୍ୟ ପାଗଳଙ୍କ ପାଇଁ ଆପଣ କେତେ ଖୁସି, ସେ କଥା ତ ମୁଁ କହିପାରିବିନି, ଆପଣ ନିଜେ ବି ଆସିଛନ୍ତି କେତେଥର ଅନୁଭବ କରିଥିବେ, ମୁଁ ବହୁତ ଖୁସି ଏବଂ ନିଜକୁ ଧନ୍ୟ ବି ମନେ କରେ ତାଙ୍କୁ ପାଇ, କାରଣ ମୁଁ ସାହିତ୍ୟ ନଲେଖି ସାହିତ୍ୟିକା ନହେଲେ ବି କବି କି କାଳ୍ପିକା ନହେଲେ ବି ମୁଁ ସାହିତ୍ୟ ଅନୁରାଗୀ, ବହୁତ ଭଲ ପାଏ ସାହିତ୍ୟକୁ, ମୁଁ ଆସିଲା ପରେ ତାଙ୍କର ଲେଖାକୁ ମାନେ ମୁଁ ପଢ଼େ ସବୁବେଳେ, ବହୁତ ଭଲ ଲାଗେ ମୋତେ, ସଜାଡ଼ିକି ରଖେ ତା ପାଇଁ ବହୁତ ସମୟ ଦିଏ, ଆଉ ପ୍ରକୃତରେ ତାଙ୍କର ସେ ଯେଉଁ କରନ୍ତି ସବୁ ଯାଆନ୍ତି ସଭା ସମିତି ମୁଁ ବି କେତେକ ଯାଇଛି, କିନ୍ତୁ ସେଠି ମୋତେ ବହୁତ ଭଲ ଲାଗେ ସେ ସଭାରେ ଶୁଣିବାକୁ, ତାଙ୍କ ଆମ ଘରେ ଯେଉଁ କରନ୍ତି ମାନେ ମହୋତ୍ସବ କରନ୍ତି ସବୁ ସେଥିରେ ମୁଁ ନିଜକୁ ପୁରା ଅର୍ପଣ କରିଦିଏ, ଭୁଲିଯାଏ ମୁଁ ସେତେବେଳେ, ଅବଶ୍ୟ କଷ୍ଟ ବେଳେବେଳେ କଷ୍ଟ ହୁଏ ବୋଲି ଟିକିଏ ଏମିତି ଘରୋଇ ଭାବରେ ତାଙ୍କ ସହିତ ମୋର ଟିକିଏ ଇଏ ହୁଏ ଆର୍ଥିକ ଇଏ ସବୁ ସମସ୍ୟାକୁ ନେଇକି, କିନ୍ତୁ ଅନ୍ତରଟା ମୋର ସମ୍ପୂର୍ଣ୍ଣ ସାହିତ୍ୟରେ, ମୁଁ ନିଜକୁ ବହୁତ ଧନ୍ୟ ମନେ କରେ ଯେହେତୁ ମୁଁ ବିଜ୍ଞାନ ଛାତ୍ରୀ କିନ୍ତୁ ସିଏ ସାହିତ୍ୟିକା ସାହିତ୍ୟିକ ହିସାବରେ, ମୋତେ ନିଜକୁ ଗର୍ବ ଅନୁଭବ କରେ ବହୁତ, ଆଉ ତାଙ୍କ ମୁଁ ସବୁବେଳେ ଲେଖାରେ ବି ମୁଁ ସହଯୋଗ କରିଛି, ସେ କଥା ମାନେ ସହଯୋଗ ମାନେ ମୁଁ ପ୍ରଥମ ପାଠିକା ତାଙ୍କର ପଢ଼େ, ଏବେ ଅବଶ୍ୟ ସମୟ ସବୁବେଳେ ଦେଇ ହେଉନି କିନ୍ତୁ ପ୍ରଥମ ପାଠିକା ମୁଁ ତାଙ୍କର ପଢ଼ିତେ ମୋତେ ବହୁତ ଭଲ ଲାଗେ ତାଙ୍କ ଲେଖା। ଧନ୍ୟବାଦ, ଆପଣ ଜଣେ ବିଜ୍ଞାନ ଛାତ୍ରୀ ଏବଂ ବନ୍ଧୁ ଲମ୍ବୋଦର ବାବୁ ଜଣେ ସାହିତ୍ୟ ଛାତ୍ର ଏବଂ ସାହିତ୍ୟ ଅନୁରାଗୀ, ଆପଣ ମଧ୍ୟ ସାହିତ୍ୟ ଅନୁରାଗୀ ହୋଇଯାଇଛନ୍ତି, ସାହିତ୍ୟ ଭିତରେ ପେଶି ହୋଇଛନ୍ତି, ଆପଣ ବିଜ୍ଞାନ ଆଉ ସାହିତ୍ୟର ସମିଶ୍ରଣ, ଆପଣ ଯେଉଁ ପୁଅ ପୁତ୍ରଟି ଜନ୍ମଦାନ ଦେଇଛନ୍ତି ସେ ଶୁଭେନ୍ଦୁ, ସେ ମଧ୍ୟ ଜଣେ ବିଜ୍ଞାନ ଛାତ୍ର ଏବଂ ଆଦର୍ଶ ଛାତ୍ର ଭାବରେ ପରିଚିତ,
ଆମେ ଆପଣଙ୍କ ସହିତ କଥା ହେଲୁ। ମୁଁ ଦେଖୁଛି ଏ ଯେଉଁ ବଗିଚାର ସବୁ ସୌନ୍ଦର୍ଯ୍ୟକରଣରେ ଆପଣଙ୍କର ଭୂମିକା ବହୁତ ଅଛି। ଆମେ ମୁଁ ଦେଖିଛି ଆପଣଙ୍କର ସେଭଳି ଆନ୍ତରିକତା, ବାସ୍ତବିକ ଆପଣଙ୍କର ଆନ୍ତରିକତାକୁ ମାନିବାର ଅଛି। ତେବେ ମ୍ୟାଡ଼ାମ୍, ଆପଣ ଖାଲି ଗୋଟେ ପଦ କହିବେ, ଯେଉଁ ବର୍ତ୍ତମାନ କୋଭିଡ଼ ମହାମାରୀ ଯେଉଁ ଅଛି, ମହାମାରୀ ସମୟରେ ଆପଣ ଛାତ୍ରମାନଙ୍କୁ, ଆମ ଛାତ୍ର ସମାଜ ପାଇଁ କ'ଣ ଟିକିଏ ଦିଗ୍ଦର୍ଶନ ଦେବେ? କୋଭିଡ଼ ମହାମାରୀ ତ ଆସିଛି, ଆମର ସମସ୍ତେ ସେଥିପାଇଁ ସଜାଗ, ନିଜ ସଚେତନ ସବୁ ରହିବା କଥା। ଖାଲି ଛାତ୍ର ନୁହେଁ, ଆମର ନାଗରିକ, ବରିଷ୍ଠ ନାଗରିକ ସମସ୍ତେ, ଛାତ୍ର ସମାଜ ସତର୍କ ରହିବେ। ସେଥିପାଇଁ ତ ସରକାରଙ୍କ ତରଫରୁ ତାଙ୍କୁ ବିଦ୍ୟାଳୟକୁ ଯିବା ପାଇଁ ବାରଣ କରାଯାଇଛି, ବା ତାଙ୍କ ପାଇଁ ସରକାରଙ୍କ ତରଫରୁ ବହୁତ ପ୍ରକାର କାର୍ଯ୍ୟକ୍ରମ ବି ହେଉଛି। ଶିକ୍ଷକମାନେ ଆମର ଅନଲାଇନ୍ ପାଠପଢ଼ା ମୋବାଇଲରେ କରୁଛନ୍ତି, ତଥାପି ଛାତ୍ରମାନେ ତା ସେ ପାଠପଢ଼ାକୁ ଗୁରୁତ୍ୱ ସେମିତି ଦେଉନାହାନ୍ତି। ତେଣୁ ସ୍କୁଲ ନଗଲେ ବି ସେମାନେ ସମସ୍ତେ ନିଜ ଦେହ ପ୍ରତି ଯତ୍ନବାନ ହୋଇ ପାଠପଢ଼ାକୁ ଗୁରୁତ୍ୱ ଦେବା କଥା, ଦେବା ଉଚିତ ବୋଲି ଭାବୁଛି। କାରଣ ସେ ଅନଲାଇନ୍ ପାଠପଢ଼ା କରିବା ବେଳେ ନିଜର ଏମିତି ବେଳେବେଳେ ଟିଭି ଦେଖୁ, ମୋବାଇଲ ଦେଖୁ ଦେଖୁ କିଏ ପଡ଼ିଯାଉଛି ଛାତ ଉପରୁ, ଏମିତି ସବୁ ନ୍ୟୁଜ୍ ଆସୁଛି। ତେଣୁ ସେମାନେ କେମିତି ମାନେ ନିଜ ପ୍ରତି ସଚେତନ ହେବେ, ନିଜ ଦେହ ପାଇଁ ଆର ମାନେ ରୋଗରୁ ରକ୍ଷା ପାଇବା ପାଇଁ ସଚେତନ ହେବେ, ତାପରେ ନିଜେ ବି ଘରେ ସମୟ ବେଶୀ ଦେଇ ପାଠପଢ଼ାରେ ମନ ଦେବେ। ସେଥିପାଇଁ ମୁଁ ଛାତ୍ର ସମାଜକୁ ଦିଗ୍ଦର୍ଶନ ଦେଉଛି। ଧନ୍ୟବାଦ, ଆମେ ଦିଦିଙ୍କ ସହିତ ମିଶିଲୁ। ଦିଦି ବହୁତ ଗୁଡ଼େ ସୁନ୍ଦର କଥା କହିଲେ, ସଚେତନ ରହିଲେ ରୋଗ ଆପଣା ଛାଏଁ ଦୂର ହୋଇଯିବ, ସେ ଦୂର ଆମ ପାଖକୁ ରୋଗ ଆସିବ ନାହିଁ। ସେଇଥିପାଇଁ ଆମେ ସଚେତନ ରହିବା ଉଚିତ, ପ୍ରତ୍ୟେକ ଛାତ୍ରଠୁ ଅଭିଭାବକ ଆଉ ଯେଉଁମାନେ ବରିଷ୍ଠ ନାଗରିକମାନେ ସମସ୍ତେ ସଚେତନ ହେବା। ଆମେ ମହାମାରୀ ଭଳି ଏକ ଯଦି ସଚେତନ ରହିବା, ମାସ୍କ ପିନ୍ଧିବା, କୋଭିଡ଼ର ନିୟମକୁ ମାନିକି ଚଳିବା, ତାହେଲେ ମାସ୍କ ପରି ଏକ ଦୂରାରୋଗ ଆମ ପାଖକୁ ପଶିବ ନାହିଁ। ଧନ୍ୟବାଦ ଭଉଣୀ, ଆପଣ ଆମ ସହିତ ମିଶିଲେ, ଆପଣଙ୍କର ମନ କଥା ରୂପାଥାଳିଆକୁ ଦୁଇ ପଦ କହିଲେ, ସେଇଥିପାଇଁ ଆମେ ଆପଣଙ୍କ ନିକଟରେ ଚିରଋଣୀ। ଏବଂ ଆମେ ପ୍ରାର୍ଥନା କରୁଛୁ ଜଗତନାଥ ଜଗନ୍ନାଥ ଆପଣଙ୍କ ଚଲାପଥକୁ ଅଧିକ କୁସୁମିତ କରନ୍ତୁ, ଏବଂ ଆପଣ ଏହିଭଳି ବହୁ ସମୟ ନିଜର ସେବା, ନିଜ ପରିବାରର ସେବା ସହିତ ସାହିତ୍ୟର ପ୍ରତି ଅନୁରାଗୀ ରୁହନ୍ତୁ, ଏତିକି ଆଶା ଭରସା ରହୁଛୁ। ଆମେ ସାର୍ଙ୍କୁ ଆଉ ଟିକିଏ ପଚାରିବା, ଗୋଟେ କଥା ରହିଯାଇଥିଲା ସାର୍, ଆପଣଙ୍କର କେତେ ଖଣ୍ଡ ପତ୍ରିକା ନା ପୁସ୍ତକ ଅଦ୍ୟାବଧି ପ୍ରକାଶ ପାଇଛି? ମୋର ତ ଏବେ ଆଜି ପର୍ଯ୍ୟନ୍ତ 12 ଖଣ୍ଡ ପୁସ୍ତିକା ପ୍ରକାଶ ପାଇଲାଣି। 12 ଖଣ୍ଡ ଭିତରୁ ଏଇଥର ଭାଲୁ ରାଜାର ବିଚାର ଶିଶୁ ସାହିତ୍ୟ ମୁଁ ଏକାଡେମିକ ତୋର ଆଶା କରିଛି, ଏକାଡେମି ଆପ୍ଲାଏ କରିଛି, ଭଗବାନଙ୍କର ତ ଇଚ୍ଛା। ଆଉ ସେମିତି ତ ମୁଁ ଆଗ ଧାଡ଼ିର ଲେଖକ ହେଇନାହିଁ, ଆଉ ତଥାପି ଆଜି ପର୍ଯ୍ୟନ୍ତ ମୋର ପ୍ରଥମ ଲେଖା, ଯେଉଁ ଆପଣ ପଚାରିଲେ, ପ୍ରଥମ ଲେଖା ହେଉଥିଲା ଶୂନ୍ୟତା। ତାମାନେ ମୋର ଲେଖିବାର ଯେଉଁ ଗୋଟେ ଢାଞ୍ଚା ଧୀରେ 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 କେମିତି ଡେଭଲପ୍ ହେଇଛି ମୁଁ ନିଜକୁ ଭାବିଛି, ଅନ୍ୟମାନେ ସମାଜ ତୁଳନା ନୁହେଁ, ବଡ଼ ବଡ଼ ଲେଖକ ତୁଳନା ନୁହେଁ। ପ୍ରଥମ ବହିଟା ଥିଲା ମୋର ଶୂନ୍ୟତା, ମାନେ କିଛି ନଥିଲା। ତା ଉପରକୁ ଆସିଲା ଶିଶୁ ଲେଖା, ଗୋଟେ ମାଟି କଣ୍ଢେଇ, ପ୍ରଥମେ ହେଲା ଶୂନ୍ୟତା, ତାପରେ ମାଟି କଣ୍ଢେଇ, ତାପରେ ଆସିଲା ଗୋଟେ ଗଳ୍ପ ସଂକଳନ, ନାଇଁ କବିତା ସଂକଳନ ଗୋଟେ, ଅଥଚ କାହିଁକି ପାଦ ଚାଲେ। ତାପରେ ଆସିଲା କବିତା, ମୋ ଗଳ୍ପ ପୁସ୍ତକ, ମୋର ପ୍ରଥମ ଗଳ୍ପ ପୁସ୍ତକ ହାରିଯାଇଥିବା ପକ୍ଷୀ ରହସ। ତା ପରବର୍ତ୍ତୀ ଷ୍ଟେଜ୍ରେ ଫେର ଲେଖିଲି ଗୋଟେ ପାହାଡ଼ି ରାଣୀ, ଶିଶୁମାନଙ୍କ ପାଇଁ, ଯେହେତୁ ମୁଁ ଶିକ୍ଷକତାର ମୋର ମୁଖ୍ୟ ବୃତ୍ତି ଏବଂ ଶିକ୍ଷକତା ହିଁ ମୋର ମୋ ପେଟର ଦାନା ଏବଂ ଯେଉଁଟା ମୋ ପ୍ରଥମ ଏବଂ ଭବିଷ୍ୟତର ବଞ୍ଚିବା ପାଇଁ ଗୋଟେ ସେଇଟା ଉତ୍ସ, ଏବଂ ଶିକ୍ଷକତା ମୁଁ ଶିକ୍ଷକତା ପୂଜା କରେ, ତେଣୁ ଶିଶୁମାନଙ୍କ ପାଇଁ ଯେହେତୁ ସମର୍ପିତ ଜୀବନ, ସେଥିପାଇଁ ଶିଶୁମାନଙ୍କ ପାଇଁ ମୁଁ ଲେଖିଥିଲି ପାହାଡ଼ି ରାଣୀ। ଧନ୍ୟବାଦ ସାର୍, ଆପଣ ଶୂନ୍ୟତାରୁ ପୂର୍ଣ୍ଣତା ପ୍ରାପ୍ତି ହୋଇଛି, ଏବଂ ମାଟି କଣ୍ଢେଇରୁ ଆପଣ ପଥର କଣ୍ଢେଇ ତିଆରି କରିପାରିଲେଣି। ଇଏ ଯେଉଁ ମାନସିକତା ଆପଣଙ୍କର ଥିଲା, ତାହା ଭଗବାନଙ୍କର ଆଶୀର୍ବାଦ ଏବଂ ମା ଶାରଳାଙ୍କର ଆଶୀର୍ବାଦ ରହିଛି ବୋଲି ଆପଣ ଆଗେଇ ଚାଲିଛନ୍ତି। ଧନ୍ୟବାଦ ସାର୍, ପୁଣି ଥରେ ଆପଣଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମେ ଟିକିଏ ଆପଣଙ୍କର ପୁଅ, ଯେଉଁ ଯିଏ ଜଣେ ମେଧାବୀ ଛାତ୍ର ବର୍ତ୍ତମାନ କୋଚିଂ ନେଉଛନ୍ତି ଜଣେ ଡାକ୍ତର ହେବା ପାଇଁ, ତାଙ୍କ ସହିତ ଖାଲି ଦୁଇ ପଦ ଆଳାପ କରିବା। ଆମେ ସାର୍ ଏବଂ ଗୁରୁ ଏବଂ ଗୁରୁମାଙ୍କର ଯେଉଁ ମାନସ ପୁତ୍ର ନୁହେଁ, ଏ ଯେଉଁ ପୁତ୍ର, ଆମେ ଶୁଭେନ୍ଦୁଙ୍କ ସହିତ ଆମେ ମିଶିଛୁ। ଆମେ ଶୁଭେନ୍ଦୁଙ୍କ ସହିତ ଦୁଇ ପଦ କଥା ହେବା। ଶୁଭେନ୍ଦୁ, ତୁମ ପରିଚୟଟା ଦେବା। ମୁଁ ଶୁଭେନ୍ଦୁ, କ'ଣ କହିବି? ନାଇଁ ଶୁଣ ଶୁଭେନ୍ଦୁ, ଆଉ ତୁମେ ଖାଲି ଲାଜକଳା ନୁହଁ, ତୁମ ପାଖରେ ବହୁ ପ୍ରତିଭା ରହିଛି।
ଯେଉଁଥିପାଇଁ ତୁମେ ଭଲ ଛାତ୍ର ଭାବରେ ପରିଚିତ ଲାଭ କରିଛ ଏବଂ ମୋତେ ବର୍ତ୍ତମାନ କ'ଣ କରୁଛ ଏବଂ କେଉଁଠି କ'ଣ କ'ଣ ପଢ଼ୁଛ ସେ ବିଷୟରେ ଟିକେ କହିବ। ଇନଫର୍ସମ୍ ମେଡ଼ିକାଲ କୋଚିଂ ନେବି, ଓୟୁଏଟି ଏକ୍ଜାମ୍ ବି ଦେଇଥିଲି, ରେଜଲ୍ଟ ବାହାରିବ 37 ତାରିଖ, ଯଦି ହେଇଯିବ ଓୟୁଏଟି ଆଡ଼ମିସନ୍ କରିକି ପୁଣି ମେଡ଼ିକାଲ କୋଚିଂ ବି ନେବି, ମେଡ଼ିକାଲ ହିଁ ଲକ୍ଷ୍ୟ ଆଉ। ଧନ୍ୟବାଦ, ତାଙ୍କର ଜୀବନର ଲକ୍ଷ୍ୟ ଅଛି, ସେ ଜଣେ ଭଲ ଚିକିତ୍ସକ ହେବେ। ମାଆ ବାପା, ବାପା ଜଣେ ସାହିତ୍ୟିକ, ମାଆ ଜଣେ ଭଲ ଶିକ୍ଷୟିତ୍ରୀ, ବାପା ବି ଶିକ୍ଷକ, ସେମାନେ ବି ଛାତ୍ର, ସେମାନେ ପିଲାମାନଙ୍କର ସେବା କରୁଛନ୍ତି, ଶିକ୍ଷାଦାନ କରି ଇଏ ରୋଗୀମାନଙ୍କୁ ସେବା କରିବ ଏବଂ ତାର ସମସ୍ତ ସମୟ ଜନସେବାରେ ଦେବ। ଏଇ ମାନସିକ ଧନ୍ୟବାଦ ଶୁଭେନ୍ଦୁ, ତୁମର ଉତ୍ତରୋତ୍ତର ଆମେ କାମନା କରୁଛୁ, ରୂପାଥିଳା ତରଫରୁ ତୁମର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ତୁମେ ଆଗକୁ ବଢ଼, ଜଣେ ଭଲ ଡାକ୍ତର ହେଇ ନାଁ ରଖ, ଏଇ ଆଶା ଏବଂ ଆମେ ଭଗବାନଙ୍କ ନିକଟରେ କାମନା କରୁଛୁ। ଧନ୍ୟବାଦ।